ଆଉ ରାଇଟ୍ ନା ଭାଇନା ସକାଳ ସକାଳୁ ପୁରା ଗାଧେଇ ପାଧେଇ ଜଞ୍ଜି ଗଡ଼େଇ ବାହାରି ଗଲି ଟିକେ କାମରେ। କୋଉ କାମରେ ଜାଣିଛନ୍ତି? ମେଡିସିନ ଦୋକାନ ଆଣିବାର ଥିଲା ମେଡିସିନ। ତ ମେଡିସିନ ସପକୁ ଆସି ମେଡିସିନ ନେଇ ସାରିଲା ପରେ ଡାଇରେକ୍ଟ ଚାଲିଲି ମୁଁ ଘରକୁ, କାହିଁକିନା ବାହାର ହଉଥିଲା ପ୍ରବଳ ଜୋରରେ ଖରା। ଘରକୁ ଆସି ବର୍ତ୍ତମାନ ମୋର ଏଡିଟିଂ କାମ ଷ୍ଟାର୍ଟ କରିଦେଲି। ଏଡିଟିଂ ସରୁ ସରୁ ହେଇଗଲା ପାଖାପାଖି ସନ୍ଧ୍ୟା। ସନ୍ଧ୍ୟାରେ ଛଅଟାରେ ଦେଖିଲି ଘରେ କ'ଣ ଅଛି ଖାଇବା ପାଇଁ, ଯୋଉଠି ଲାଗୁଥିଲା ଭୋକ। ଦେଖିଲା ବେଳକୁ ଘରେ ଥିଲା ଆମର ମୁଢ଼ି ଆଉ ତା ସହିତକୁ ମିକ୍ସଚର। ତ ମୁଢ଼ି ମିକ୍ସଚର ବର୍ତ୍ତମାନ ବନେଇ ସାରିଲି। ଆଉ ଆମର ଏପଟେ ତ ମୁଢ଼ି ମିକ୍ସଚରକୁ ମୁଢ଼ି ମିକ୍ସଚର ହିଁ କହୁ। ଆପଣମାନେ କ'ଣ କୁହନ୍ତି ଟିକେ କମେଣ୍ଟ ବକ୍ସରେ ଜଣେଇଦେବେ। ତାପରେ ସେତିକି ତ ପେଟ ପୁରିଲାନି, ଡାଇରେକ୍ଟ ଚାଲିଲି ଚିପ୍ସ ଦୋକାନକୁ ଚିପ୍ସ ଖାଇବା ପାଇଁ। ଭାଇନା ଛାଡ଼ିଥାନ୍ତି ଏପଟେ ଗରମା ଗରମ ଚିପ୍ସ, ଆଉ ଗରମା ଗରମ ଚିପ୍ସ ଦେଖି ତ ପାଟିରୁ ଲାଳ ବାହାରିଲା। ଭାଇନାଙ୍କୁ କହିଲି ଗୋଟେ ମସ୍ତ ଚିପ୍ସକୁ ଅର୍ଡର କରିଦିଅନ୍ତୁ। ଭାଇନା ଗୋଟେ ଚିପ୍ସ ଧରେଇଦେଲେ। ଆଉ ତାପରେ ତ ଚିପ୍ସ ଖାଇଲା ପରେ ମୁଁ ଆଉ ଭାଇ ମିଶିକି ଚାଲୁ ତାର ଟିକେ କାମରେ। କୋଉ କାମରେ ଜାଣିଛନ୍ତି? ମୋର ଅଲ୍ ଟାଇମ୍ ଫେଭରେଟ୍ ସେଲୁନ ଦୋକାନକୁ ପଳେଇ ଆସିଲୁ। ଆଉ ସେଠାରେ ଭାଇ କାଟିବାର ଥିଲା ତାର ଚୁଟି, ତ ମୁଁ ବେଶୀ ତାର ଟିକେ ଭିଡ଼ିଓ କରିଥାଏ। ଆଉ ଏମିତି ମଜା ମସ୍ତିରେ ଆଜିର ଦିନଟି କଟିଗଲା। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅନ୍ୟମାନଙ୍କୁ ସେୟାର କରିବେ, ଆଉ ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ଟିକେ ଘର କାମ ଲାଗିଥିବାରୁ ଭିଡ଼ିଓ କରିବେ ନା ଟିକେ ପ୍ରୋବ୍ଲେମ୍ ହେଉଛି। ଆସନ୍ତାକାଲିଠୁ ଠିକ୍ ଠାକ୍ ହେଇଯିବ।